ଇଏ ଅଛନ୍ତି ଫକୀର ସ୍ୱାମୀ ବିବେକାନନ୍ଦ। ମୋ କବିତାର ଶୀର୍ଷକ ସ୍ୱାମୀ ବିବେକାନନ୍ଦ। ଭକ୍ତ ହନୁମାନ ନେଇ ଶ୍ରୀରାମ ଧନୁଜ ନିପାତି ପ୍ରତିପାଳିଲେ ରାଜଧର୍ମ କାର୍ଯ୍ୟ। ଧର୍ମ ସଂସ୍ଥାପନ ପାଇଁ ଶ୍ରୀକୃଷ୍ଣ ଅର୍ଜୁନ ଏକ ହୋଇ ବିନାଶିଲେ ଦୁରାଚାରୀ ଗଣ। ସେହି ରୂପେ ରାମକୃଷ୍ଣ ହୋଇ ଏକତ୍ରିତ, ସେହି ରୂପେ ରାମକୃଷ୍ଣ ହୋଇ ଏକତ୍ରିତ। ଶ୍ରୀରାମକୃଷ୍ଣ ପରମ ହଂସ ନାମେ ଖ୍ୟାତ। ସେ ମହାପୁରୁଷ ଏକ ଶିଷ୍ୟଙ୍କର ଗୁରୁ। ହୋଇ ଶିକ୍ଷା ଦେଲେ କେନେ ଦୁଃଖ ଏ ସଂସାରୁ। ଦୂର ହୋଇ ସ୍ନେହ ପ୍ରେମ ମାନବତା ଭାବ। ଅନ୍ତରେ ଉଦୟ ହୋଇବ ଜାଣେ ସ୍ୱଧର୍ମ ରଖିବ। 1863 ଜାନୁଆରୀ 12 ତାରିଖରେ କଲିକତା ସିମିଲା ପଡ଼ାର ଭୁବନେଶ୍ୱରୀ ଓ ବିଶ୍ୱନାଥ କୋଳେ ଜାତ। ହେଲା ଶିଶୁ ମାତା ପିତା ମଣିଲେ କୃତାର୍ଥ। ଦିଲେରୁ ନରେନ୍ଦ୍ର ପୁଣି ବିବେକାନନ୍ଦରେ। ଦଫା ହେଲେ ସେଇ ଶିଶୁ କ୍ରମ ବିକାଶରେ। ବାଲ୍ୟକାଳେ ଓଝାଟି ଆଜି ଦୁଃଖ ରହିଲେ। ଅଭାବୀ ଅସହାୟଙ୍କୁ ଦାନ ଦେଉଥିଲେ। ବିପଦ ଆସିଲେ ତାଙ୍କୁ ସାହସ ଶକ୍ତି। ଖଟେଇ ଦୂରେଉଥିଲେ ପାଉଥିଲେ ମୁକ୍ତି। ଯାହା ପଢ଼ୁଥିଲେ ଅବା ଶୁଣୁଥିଲେ ଯାହା। ଥରେ କରି ମନେ ରଖି ପାରୁଥିଲେ ତାହା। ଉଚ୍ଚ ଶିକ୍ଷିତ ହୋଇ ବି ଚାକିରି ନ କରି ସେବା ପରାୟଣତାରେ ନୀତି ହେଲେ ଘାରି। ନିରୋଳାରେ ବସି ବୀରେଶ୍ୱର ଠାକୁରଙ୍କୁ ଧ୍ୟାନ କରୁଥିଲେ କେନେ ଦେଖିବେ ତାଙ୍କୁ। ଦେହ ସିନା ମୋତେ ଥାଏ ଅନ୍ତରିକ୍ଷେ ମନ। ଘୁରି ବୁଲି କରୁଥିଲା ଈଶ୍ୱର ଦର୍ଶନ। ଈଶ୍ୱର ସାକ୍ଷାତ ଜ୍ଞାନ ଗୁରୁଙ୍କଠୁ ପାଇ ଗୃହ ତ୍ୟାଗ କରି ସେ ସନ୍ନ୍ୟାସୀ ଗଲେ ହୋଇ। ସମଗ୍ର ଭାରତ ବର୍ଷ କରି ପର୍ଯ୍ୟଟନ। ବୁଝିଲେ ଦେଶ ବତା ଜନତା କଷଣ। ବିବେକ ବିଚାରହୀନ ହେବାରୁ ମଣିଷ ସୁଖ ଶାନ୍ତି ହରାଉଛି ସାଜୁଛି ନୃଶଂସ। ତାହାଙ୍କୁ ଉଚିତ ଶିକ୍ଷା ଦେଇ ବିକାଶର ପଥ ଦେଖାଇଲେ ହିତ ହୋଇବ ବିଶ୍ୱର। କନ୍ୟାକୁମାରିକା ପାର୍ଶ୍ୱ ବିଶାଳ ଶିଳାର ଉପରେ ଧ୍ୟାନରେ ବସି ଲକ୍ଷ୍ୟ ତାହାଙ୍କର। ପାଇଲେ ଆନନ୍ଦେ ଭରି ଯିବାରୁ ଅନନ୍ତର। ବିବେକାନନ୍ଦ ନାମରେ ହୋଇଲେ ପ୍ରଚାର। ଜ୍ଞାନ ପ୍ରେମ ଭକ୍ତି ହିନ୍ଦୁ ଦର୍ଶନ ଆଦର୍ଶ। ପ୍ରଚାରିବା ପାଇଁ ତାଙ୍କ ବଳିଲା ମାନସ। ବହୁ ବାଧା ବିଘ୍ନ ସତ୍ତ୍ୱେ ଚିକାଗୋକୁ ଯାଇ ଧର୍ମ ମହାସଭାକୁ ସେ ଥିଲେ ଚମକାଇ। ମୋ ଭାଇ ଭଉଣୀ ଏହି କ୍ଷୁଦ୍ର ସମ୍ବୋଧନ। ହିନ୍ଦୁ ଧର୍ମଶାସ୍ତ୍ର ଜ୍ଞାନ କରିଲା ମହାନ। ଭାରତକୁ ନିନ୍ଦୁଥିବା ବିଧର୍ମୀ ବିଦେଶୀ। ବକ୍ତୃତା ଶୁଣି ନ ଦେଲେ ତାହାଙ୍କୁ ପ୍ରଶଂସୀ। ମାତୃଭୂମି ନିନ୍ଦା ତାଙ୍କ ପଡ଼ିଲେ କନ୍ନର। ପ୍ରତିବାଦ କରୁଥିଲେ ଦେଶନେ କେଶର। କହୁଥିଲେ ମା ପରି ହୁଅ ସ୍ନେହଶୀଳା। ନିର୍ଭୟ ହୃଦୟ ହୁଅ ଶାନ୍ତ ଜ୍ୟୋତ୍ସ୍ନା ଭଳା। ଜୀବନ ତୁମର ହେଉ ହୋମ ଶିଖା ସମ। ପବିତ୍ର ଶକ୍ତିରେ ଭରା ଦୀପ୍ତ ଅନୁପମ। ମଣିଷ ପରି ମଣିଷ ହୁଅ ତୁମେ ଭାଇ। ସେବା ଧର୍ମ ବଳେ ତୁମେ ଈଶ୍ୱରଙ୍କୁ ପାଇ। ତୁମ ସେବା ପାଇ ଯଦି ଅନ୍ୟ କେହି ଖୁସି। ଜାଣିବ ଈଶ୍ୱର ତୁମ ପାଖେ ଛନ୍ତି ବସି। 1893 ଠାରୁ 98 5 ବର୍ଷ ବିଦେଶରେ ରହି ନାନା ଠାରେ। ଭାରତର ଯଶ କୀର୍ତ୍ତି ଦର୍ଶନ ଶୁଣାଇ। ଆଶ୍ରମ ପ୍ରତିଷ୍ଠା କଲେ ଶାନ୍ତି ବାର୍ତ୍ତା ଦେଇ। ବସୁଧା କୁଟୁମ୍ବ ତାଙ୍କ ପ୍ରତି ପ୍ରବଚନ। ସବୁ ଦେଶ ପତ୍ରିକାରେ ହେଲା ପ୍ରକାଶନ।
ବିଦେଶରୁ ଫେରି ଶିରେ ମାତୃଭୂମି ଧୂଳି ବୋଳି ହୋଇ ଆନନ୍ଦରେ ପଡ଼ିଲେ ଉଛୁଳି କନ୍ୟାକୁମାରୀରୁ ତାଙ୍କ ଜନ୍ମ କୋଠି ଯାଏ ଆସିବା ବେଳରେ ଜୟ ଜୟ ଶୁଭୁଥାଏ ବେଲୁର ମଠରେ ରହି କାଳୀ ମା ଦର୍ଶନ କରି ଜ୍ଞାନ ବାଣ୍ଟିବାରେ ରଖିଲେ ଧ୍ୟାନ ପଶୁ ପକ୍ଷୀ ପାଳି ତାଙ୍କ ସଙ୍ଗେ ହସି ଖେଳି ଜୀବନ ବିତେଇ ସ୍ୱର୍ଗ ଧାମେ ଗଲେ ଚଳି ଦୁଇ ତତୋଧିକ ବିଂଶ ଜୁଲାଇର 4 ସନ୍ଧ୍ୟାରେ ଅସ୍ତ ଜୀବନ ଭାସ୍କର କିଶୋର ବୟସେ ତାଙ୍କ ଦାରୁଣ ବିଚ୍ଛେଦ ମର୍ମାହତ ହେଲେ ଶିଷ ଲାଗିଲା ଘାତ ସ୍ୱାଧୀନତା ସଂଗ୍ରାମକୁ ତାଙ୍କ ତେଜ ଭରା ବାଣୀ ନ ଲୁଚିବ ରହିଥିବ ପାଶୋରା ନ ହୋଇ କାହାର ସ୍ୱାମୀ ହୋଇଲେ ସ୍ୱାମୀଜୀ ଜୀବନ ବିତୁଆ ମୋର ତାଙ୍କ ଗୁଣ ହେଜି ପ୍ରତିବର୍ଷ ଜାନୁଆରୀ 12କୁ ବିଶ୍ୱ କିଶୋର ଦିବସ ପାଳି ଆଉଅଛି ଦଶ स्वामी जय स्वामी जी जय स्वामी जी जय स्वामी जय स्वामी।